ସାର୍ ନମସ୍କାର, ଆପଣ ଏ ଗାଁର ଲୋକ କି? ହଁ ଆଜ୍ଞା, ମୁଁ ଏ ଗାଁର ଲୋକ। ସାର୍ ମୁଁ ଡକ୍ଟର ଜଗଦୀଶ ଭୁବନେଶ୍ୱରରୁ ଆସିଛି। ସାର୍ କହିବେ କି ଏ ଗାଁର ନାଁ କ'ଣ? ସାର୍ ଏ ଗାଁର ନାଁ ନାହିଁ। ତୁମେ କ'ଣ କହୁଛ ସାର୍, ଏ ଗାଁର ନାଁ ନାହିଁ? ସାର୍ ମୁଁ ପଚାରିଲି ଏ ଗାଁର ନାଁ କ'ଣ? ଆରେ ବାବୁ, ଏ ଗାଁର ନାଁ ନାହିଁ। ସାର୍ ମୁଁ ପଚାରୁଛି ଏ ଗାଁର ନାଁ କ'ଣ? ଆରେ ବାବୁ, କହିଲି ପରା ଏ ଗାଁର ନାଁ ନାହିଁ। ସାର୍ ମାଲ ପାଲ ମାରି ଦେଇଛ ନା କେମିତି? କି ବୋକା ଲୋକ, ଗାଁ ନା ପଚାରିଲ ଆଉ ମାଲ ପାଲ ମାରିଛ ବୋଲି କହୁଛ? ହଉ ସାର୍ ତୁମେ ଯାଅ, ମୁଁ କାହାକୁ ହେଲେ ପଚାରିବି। ଏବେ ମୁଁ କାହାକୁ ପଚାରିବି? ଆକୁ ଗୋଟେ ପଚାରିବାକୁ ଆସିଥିଲି ଯେ ଏ ବିଷୟ ଜାଣିନି। ଯାଏ ମୁଁ ସିଆଡ଼େ। ଆରେ ଏବେ ମୁଁ କ'ଣ କରିବି? କିଏ ବି କେଉଁଠି ଦେଖା ଯାଉନାହାନ୍ତି। କାହାକୁ ପଚାରିବି ଏ ଗାଁର ନାଁ? କିଛି ଜଣା ପଡ଼ୁନି ମୋତେ। ଟିକେ ଆଗକୁ ଯାଇ ଦେଖେ, କିଏ ତ ଦେଖା ହୋଇପାରେ। ଆରେ ଏଇଠି ବା ଠିକଣା ବୋର୍ଡ଼ ମରାଯାଇଛି। ଦେଖିବା ତ ଠିକଣାର ନାମ ନାହିଁ। ଆରେ କ'ଣ ଠିକଣାର ନାମ ନାହିଁ? ବୋଧେ ଏଇ ଗାଁର ନାମ ହିଁ ନାହିଁ। ଆରେ ସେ ଲୋକଟା ଆରେ ସେ ଲୋକଟା ଏଥିପାଇଁ ବୋଧେ ନାଇଁ ନାଇଁ କହୁଥିଲା ଗାଁର ନାଁ ପଚାରିଲେ। ଏ କେମିତିଆ ଗାଁର ନାଁ? ଆଜି ହିଁ ଜାଣିଲି ମୁଁ। ଯାହା ହେଲା ହେଲା ଆଉ, ମୋତେ ଏବେ ଗାଁର କାମ ଜଲ୍ଦି ସରେଇକିନା ଯିବାର ଅଛି। ଏବେ ମୁଁ ଯାଉଛି।